ପରମ ପୁରୁଷ ଭଗବାନ ବାସୁଦେବ କୃଷ୍ଣ, ମୁଁ କରିଥିବା ଅଭିନୟ ସବୁ ଠିକ ଠାକ ହଉଛି ନା ପ୍ରଭୁ? ଯଦି ନ ହଉଛି ତାହେଲେ ମତେ ଆହୁରି କଠୋରରୁ କଠୋର କରିଦିଅ, ମୋ ହୃଦୟକୁ ପାଷାଣ କରିଦିଅ, ମୋ ଛାତିକି ମତେ ମାରୁ ସଜେଇ ଦିଅ, ସାପ ତ ମା। ଦର୍ଶକଙ୍କ ଗାଳି ତାଳି ତ ଆମକୁ ବହୁତ ଉତ୍ସାହ କରେ, କାମ କରିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗେ। ଆଉ ଦର୍ଶକଙ୍କ ଗାଳି ତାଳି ନଥିଲେ ଆମକୁ କାମ କରିବାକୁ ଭଲ ଲାଗେନି। ତ ଦେଇଛି, ମୋର ବିଶ୍ୱାସ ରଙ୍ଗମହଲ ଆହୁରି ଆହୁରି ଉପରକୁ ଯିବ। ଆଉ ଏ ବର୍ଷ ଯୋଉ ନାଟକ ଆମର ଡିକ୍ଲାର ହେଇଛି, ଆମର ଅନୁଭବ ଅଛି ଯେ ଆମେ ନାଟକ ଗୁଡ଼ିକ ବହୁତ ଭଲ ହବ। ଆଉ ସେଇ ନାଟକକୁ ନେଇକି ଆମେ କେମିତି ଆଗକୁ ଯିବୁ, ଆମର ବି ପ୍ରାଣ ପ୍ରାଣ ଚେଷ୍ଟା କରିବୁ ବୋଲି ଆମେ ଭାବିଛୁ। ଆଉ କଣ ଆଉ ଚରିତ୍ର କଣ ରହିଛି ଆପଣଙ୍କର? ମୋର ଚରିତ୍ର, ମୁଁ ତ ଅଭିନେତ୍ରୀ, ମା ଭୂମିକା, ମୋ ବଡ ଭାଉଜ ଭୂମିକା, ଏସବୁ ଚରିତ୍ର ମୋର। କହିଲି ନାଟକ ଏଥର ଭଲ ହବ ବୋଲି, କଣ ଏମିତି ଦେଖିଲେ ନାଟକ ଏଥର ଯେ କଣ କିଛି ଭିନ୍ନ ଧରଣର ହେଲା ଯେ ନାଟକ ଭଲ ହବ? ନା, ଭିନ୍ନ ଧରଣର ବୋଲି ତ ଆମେ ତ ଶୁଣିବାକୁ ପାଉଛୁ, ତ ନାଟକ ତ ଦେଖିନୁ, ନାଟକ ଷ୍ଟୋରି ବିଷୟରେ ବୁଝିନୁ। ଶୁଣିବାକୁ ପାଉଛୁ ଯେ ନାଟକ ଏ ବର୍ଷ ଭଲ ଷ୍ଟୋରି କେତେଟା ଆସୁଛି ବୋଲି। ତାପରେ ଯୋଉ ସାର୍ ମାନଙ୍କ ନାଟକ ଆମେ ଶୁଣୁଛୁ, ସାର୍ଙ୍କ ମାନଙ୍କ ନାଟକ ସବୁ ଜାଗାରେ, ଅଧିକାଂଶ ଜାଗାରେ ସେ ସାର୍ଙ୍କ ମାନଙ୍କ ନାଟକ ଭଲ ଆସୁଛି। ଆମର ଆଶା ବିଶ୍ୱାସ ଅଛି ନାଟକ ରଙ୍ଗମହଲ ନାଟକରେ ନିଶ୍ଚିନ୍ତ ଭଲ ହବ। କୁହାଯାଏ ଯେ ରଙ୍ଗମହଲର ଯିଏ ମାଲିକ ଅଛନ୍ତି ସତ୍ୟ ଜେନା, ସେ ସବୁ ମାନେ ଆର୍ଟିଷ୍ଟରୁ ନେଇକି ଯୋଉମାନେ ଅଛନ୍ତି କଳାକାରଠୁ ନେଇକି ଯୋଉମାନେ ବାଉଁଶ ବି ବାନ୍ଧୁଛନ୍ତି, ସବୁ ଟେକ୍ନିସିଆନ ମାନଙ୍କୁ ଗୋଟେ ସମାନ ଇଏରେ ଦେଖନ୍ତି, ତାଙ୍କୁ ଭାବ ବିଚାର କରନ୍ତି। ନାଇଁ, ବାବୁ ବହୁତ ଭଲ, ବାବୁ ବହୁତ ଭଲ। ତାପରେ ବାବୁ ବହୁତ ନୂଆ ନୂଆ କଳାକାରଙ୍କୁ ବି ପ୍ରଶ୍ରୟ ଦିଅନ୍ତି, ନୂଆ ନୂଆ କଳାକାରଙ୍କୁ ବି ଗଢନ୍ତି ସିଏ। ଆଉ ବାବୁଙ୍କ ବିଷୟରେ ଆମେ ଆଉ କଣ କହିବା? ଆମେ ତ ନୂଆ କରି ଏ ବର୍ଷ ପାଦ ଦେଇଛୁ। ଆମେ ବାବୁଙ୍କ ସହିତ ଚଳିଲେ ଜାଣିବୁ। ଯେତିକି ଶୁଣିକି ଆମେ ଆସିଛୁ, ବାବୁ ବହୁତ ଭଲ। ଯାତ୍ରାରେ ଦିନକୁ ଦିନ ଯୋଉ କଣ୍ଟ୍ରୋଭର୍ସି ଆଣୁଛନ୍ତି କିଛି ଝିଅ ଏବଂ ମାଲିକ ମାନେ ବି ମାନେ ପଦାକୁ ଆସୁଛନ୍ତି ନେଇକି, ଆପଣଙ୍କର ମନ୍ତବ୍ୟ କଣ ରହିବ? ଆପଣ ଯେତେବେଳେ ଯାତ୍ରାକୁ ଆସିଲେ ଭାବିଲେନି ଯେବେ ଦିନକୁ ଦିନ କଣ୍ଟ୍ରୋଭର୍ସି ଲାଗୁଛି, ମୁଁ ଯାତ୍ରାକୁ ଯିବିନି, ସେମିତି କିଛି ଲାଗେନି? ସେଇଟା ନିଜ ଉପରେ ଡିପେଣ୍ଡ। ନିଜେ ଯଦି ସୁରକ୍ଷିତ ରହିପାରିବ, ନିଜେ ଯଦି ନିଜେ ଠିକ ସେ ରହିପାରିବ, ତାହେଲେ ସବୁ ଠିକ। ନିଜେ ଯଦି ଖରାପ ହବାକୁ ଚାହିଁବ ତାହେଲେ ଖରାପ। ଆମେ ବି ଯାତ୍ରା ପାର୍ଟିରେ ମୋର ବି ଆସି 22-23 ବର୍ଷ ହେଲାଣି, ଆମେ ବି ସେମିତି କେବେ ଅନୁଭବ କରିନୁ କି ସେମିତି ପାଦ ଖସେଇନୁ, ସେମିତି ଆମେ ବଦନାମୀ ହେଇନୁ। ସବୁ ସେଇଟା ନିଜ ଉପରେ ଡିପେଣ୍ଡ। ନିଜେ ଯଦି ପୂର୍ବରୁ କୋଉ ପାର୍ଟିରେ ଥିଲେ? ମା ପୂର୍ବରୁ ରାଜଧାନୀ ପାର୍ଟିରେ ଥିଲି, ରାଜଧାନୀରେ ଥିଲି, ତା ପୂର୍ବରୁ ଇଷ୍ଟର୍ନରେ ଥିଲି। ଆଉ ମୋର ପ୍ରଥମ ହଉଛି ତୁଳସୀ ଗଣନାଟ୍ୟ। ରଙ୍ଗମହଲକୁ ଆସିବା ପାଇଁ କିଏ ଆପଣଙ୍କୁ ଅଫର କିଏ ଦେଇଛନ୍ତି? ରଙ୍ଗମହଲକୁ ଆସିବାକୁ ବାବୁ ମତେ ଅଫର ଦେଇଛନ୍ତି। ସାର୍ ଆମର ଅଫର ଦେଇଥିଲେ, ଆଶୁତୋଷ ସାର୍। ତାପରେ ବାବୁ ଯୋଗାଯୋଗ କଲେ। ଯେତେ ନାଟକ କରିଛନ୍ତି, ଆପଣଙ୍କୁ ସବୁଠୁ କୋଉ ନାଟକଟା ଭଲ ଲାଗିଛି ଆଜି ଯାଏ? ମତେ ସବୁଠାରୁ ବେଶୀ ଧଉଳି ଗଣନାଟ୍ୟରେ ମୁଁ କରୁଥିଲି ସୀତା ବାନ୍ଧୁଛି ସେତୁ ବନ୍ଧ। ତାପରେ ଆର ବର୍ଷ କରୁଥିଲି ରାଜଧାନୀ ଗଣନାଟ୍ୟରେ ମାରୁ ମହାଭାରତ। ଏ ଦିଟା ନାଟକ ମତେ ବହୁତ ଭଲ ଲାଗିଥିଲା। ସେଥିରୁ ଦି ଧାଡ଼ି, ମାନେ ଯୋଉ ଡାଇଲଗ ଆପଣଙ୍କୁ ମାନେ ମନକୁ ଛୁଇଁଛି, ସେ ଡାଇଲଗ ଟିକେ ଦର୍ଶକଙ୍କୁ ଶୁଣେଇବେ। ତ ହିରୋଇନ ହଉ କିମ୍ବା ମାର ହଉ, ଦର୍ଶକ ଯିଏ ଜାଣିବେ। ମୁଁ ଏଇ ଧଉଳି ଗଣନାଟ୍ୟର ଗୋଟେ ମା ରୋଲ ଯୋଉ କରୁଥିଲି ସୀତା ବାନ୍ଧୁଛି ସେତୁ ବନ୍ଧ, ତାର ଡାଇଲଗ ପଦେ ମତେ ମନେ ନାହିଁ, ଏତେ ବର୍ଷର ହେଲାଣି, ତଥାପି ପଦେ ଡାଇଲଗ ମୁଁ କହୁଛି। ହେ ପରମ ପୁରୁଷ ଭଗବାନ ବାସୁଦେବ କୃଷ୍ଣ, ମୁଁ କରିଥିବା ଅଭିନୟ ସବୁ ଠିକ ଠାକ ହଉଛି ନା ପ୍ରଭୁ? ଯଦି ନ ହଉଛି ତାହେଲେ ମତେ ଆହୁରି କଠୋରରୁ କଠୋର କରିଦିଅ, ମୋ ହୃଦୟକୁ ପାଷାଣ କରିଦିଅ, ମୋ ଛାତିକି ମତେ ମାରୁ ସଜେଇ ଦିଅ, ସାପ ତ ମା, ସାପ ତ ମା, ସାପ ତ ମା। ସୁନ୍ଦର ଅଭିନୟ ଥିଲା ଏବଂ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ଯେତେବେଳେ ଆପଣ ଅଭିନୟ କରନ୍ତି ଷ୍ଟେଜ ଉପରେ, ଦର୍ଶକଙ୍କ ତାଳି ମଧ୍ୟ ଆସୁଥିବ, ଗାଳି ମଧ୍ୟ ଆସୁଥିବ, ସେତେବେଳେ କେତେ କେମିତି ଫିଲ୍ ହୁଏ ଆପଣଙ୍କୁ? ଦର୍ଶକଙ୍କ ଗାଳି ତାଳି ତ ଆମକୁ ବହୁତ ଉତ୍ସାହ କରେ, କାମ କରିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ଲାଗେ। ଆଉ ଦର୍ଶକଙ୍କ ଗାଳି ତାଳି ନଥିଲେ ଆମକୁ କାମ କରିବାକୁ ଭଲ ଲାଗେନି।